ହ୍ୟାଲୋ ହାଏ ନମସ୍କାର ପ୍ରିୟ ମୋର ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେସ୍ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମର ରାତି ଡ୍ୟୁଟି ଚାଲିଥିଲା ତ ଏବେ ଡ୍ୟୁଟିରୁ ଆସି ଆମ ଯେଉଁ ଗାଁ ପାଖ ଗାଁରୁ 4 କିଲୋମିଟର ମଲଦା ଏକ ଆମର ଯେଉଁ ଗ୍ରାମ ପଞ୍ଚାୟତ ରହିଛି ସେଠି ଆମର ବସ୍ ଷ୍ଟାଣ୍ଡ ଆଉ ସେଠି ଆମର ଯେ କାକାର ପୁଅ ସେ ଜଣେ ଆଉ ସେପଟେ ଜଣେ କୁଆଡ଼େ ଗଲେ ଆଉ ଜଣେ ପୁତୁରା ବି ତାଙ୍କ ସହିତ ମଲ୍ଲା ଛକରେ ଭେଟ ହେଲା ଆଉ ସେ ତାଙ୍କ ସହିତ ରହିଗଲି। ତ ଏବେ ଆସୁଥିଲୁ ରାସ୍ତାରେ ଆମର ଜଣେ ଗାଁରୁ 3 କିଲୋମିଟର ହେବ ଆମର ଖୁଡ଼ି ସହିତ ଦେଖା ହେଲା। ତ ଖୁଡ଼ିର ଝିଅ ଆମର ଯିଏକି ଜଣେ ଭଉଣୀ ସେମାନେ ସ୍କୁଲରେ ପଢ଼ୁଛନ୍ତି। ତ ସେ ଭଉଣୀ ଜଣକ କୁରୁଙ୍ଗାଡ ସ୍କୁଲରେ ପାଠ ପଢ଼ୁଛନ୍ତି ଆଉ ଖରାରେ ଚାଲି ଚାଲି ଆସୁଥିଲେ ମୁଁ ରାସ୍ତାରେ ଭେଟ ହେଲି। ତ ତାଙ୍କ ସହିତ ଆମେ ଆସୁଛୁ ଆଉ ସେ ଯେଉଁ ଆମ ଭଉଣୀ ତାଙ୍କୁ ଦେଖିଲେ ନିହାତି ଆପଣମାନେ ଟିକେ ଖୁସି ହେବେ ଆଉ ଟିକେ ଭାବିବେ ମନରେ କି ସେ କେମିତି ଜଣେ ଭଉଣୀ। ଦେଖନ୍ତୁ ଆମର ଯେ ଇଂଲଣ୍ଡ କିମ୍ବା ଫରେନ୍ର ଯେମିତି ଲୋକମାନେ ଦେଖାଯାଆନ୍ତି ଆମର ଜଣେ ଭଉଣୀ ସେମିତି ଅଛନ୍ତି ପୁରା ଗରା ଆଉ ପୁରା କ୍ୟୁଟ୍। ତ ଚାଲନ୍ତୁ ତାଙ୍କୁ ଦେଖେଇବି ଆପଣମାନେ ଦେଖନ୍ତୁ ଟିକେ ନିନି ଏପଟରେ ଦେଖିଲୁ ଦେଖନ୍ତୁ ଆମର ଜଣେ ଭଉଣୀ ତୁମ ନାଁ କି ନିନି ଶ୍ରୀଦେବୀ ଧୀବର ଦେଖନ୍ତୁ ବହୁତ ଗରା ଆଉ ସେମାନେ ପାଠ ପଢ଼ୁଛନ୍ତି ସ୍କୁଲରେ ଆଉ ତାଙ୍କର ଏଇ ଖରା ପାଇଁ ଛୁଟି ହେଇଯାଇଛି ସେମାନେ ଘରକୁ ଆସୁଥିଲେ ଆଉ ସେପଟେ ଆମର ଖୁଡ଼ି ଜଣେ ଅଛନ୍ତି ଦେଖନ୍ତୁ ଡାକିବା ପାଇଁ ଯାଇଥିଲେ ନିନିକୁ। ତ ରାସ୍ତାରେ ଭେଟ ହେଲା ଖରା ହେଉଛି ସେଥିପାଇଁ ଆମେ ବାଇକ୍ରେ ପଳେଇବୁ। ଆଉ କେତେ କ୍ଲାସ୍ ପଢ଼ୁଛନ୍ତି ନି ଷଷ୍ଠ କ୍ଲାସ୍ ଆଉ ତୁମର ସ୍କୁଲର ସାଙ୍ଗମାନେ କେମିତି ସବୁ ସାଙ୍ଗ ହୁଅନ୍ତି ସମସ୍ତେ ଭଲ ନା ଆଉ ତମକୁ କୁହନ୍ତିନି କେହି କି ତମେ ଏତେ ଗରା ଅଛ କେମିତି ଗରା ହେଲ କୁହନ୍ତି ନା ଆଉ ଖୁଡ଼ି କିଏ କୋଉ ଆସିଥିଲେ ଏଇ ନିନିମାନଙ୍କୁ ନେଇଯିବା ପାଇଁ ସେମାନେ କିଏ ଥିଲେ ଫରେନ୍ରୁ ନା ଏମିତି କୁଆଡୁ ଏଇ ଭଳିଆ ଯେ ଗାଡି ଗୁଟେ ଦେମୁ ଆଉ ଛୁଆଗା ବି କଥା ତ କୋଉ ପଟୁ ଆସିଥିଲେ ସେମାନେ ବି ଜାଣିନାହାନ୍ତି। ଏଇ ଆଉ ଜଣେ ଛୋଟ ଭାଇ ଛୁଆ ବି ଅଛନ୍ତି ଏମିତି ଯେମିତି ଭଉଣୀ ଦେଖାଯାଉଛନ୍ତି ପୁରା ଗରା ସେଇଭଳିଆ ତାଙ୍କର ଜଣେ ଭାଇ ଅଛନ୍ତି ଜଣା ଥିଲେ ନା ସେମାନେ ନିନି ବଡ଼ ଆଉ ଜଣେ ଯୋଉ ଗରା ଏମିତି ଓଡ଼ିଆ ସେ ଛୁଆ ଆଉ ଜଣେ ପିଲା ଛୁଆ ଅଛନ୍ତି ସେମାନେ ୟାର ପଛା ସିଏ ତ ଦୁଇ ଭାଇ ଭଉଣୀ ଅଛନ୍ତି ଏଇଭଳିଆ ଗରା ଦେଖନ୍ତୁ ପୁରା କେଶ ବି ଧଳା ଆଉ ଦେହ ବି ଗରା ପୁରା ତ ଏମିତି ଖରାରେ ଠିକ୍ ଠାକ୍ ନା ଦେଖିପାରୁନୁ ନିନି ଠିକ୍ ଦେଖାଯାଏନି କମ୍ କମ୍ ଦେଖାଯାଏ ନା ଇଲା ଏନା ଯୋଉ ମେଘୁଆ କରୁଛି ଠିକ୍ ଦେଖାଯାଉଛି ଇନା କହିଲୁ ନିନି ଦେଖନ୍ତୁ ଇଏ ଆମର ଜଣେ ଭଉଣୀ ତାଙ୍କ ନାଁ ଶ୍ରୀଦେବୀ ଧୀବର ଆଉ ଆମର ଗାଁରୁ ଯୋଉ 3 କିଲୋମିଟର ମୁଁ ତ ଏପର୍ଯ୍ୟନ୍ତ ଭାଇମାନେ ଆପଣଙ୍କୁ ମୋର ପରିଚୟ ମୋ ଠିକଣା ଦେଇନି ଦେବି ସେ ସମୟ ଆସିଲେ ନିହାତି ଭାବରେ। ତ ଭଉଣୀକୁ ଦେଖି ଆପଣମାନେ ଯଦି ଫରେନ୍ କିମ୍ବା ଆଉ କେଉଁ ଲଣ୍ଡନ ଫଣ୍ଡନରୁ ଆସିଛନ୍ତି ବୋଲି ତାହେଲେ ସେମିତି କିଛି ବି ନୁହଁ ଇଏ ଆମର ଦେଶୀ ଗାଉଁଲି ଭଉଣୀଟିଏ ତାଙ୍କର ଚାଲିଚଳନ ଖାଇବା ପିଇବା ସବୁ ଆମର ଦେଶୀ ଟାଇପ୍ର ସେମାନେ କିଛି ବି ବଦଳି ନାହାନ୍ତି ଏମିତି ସମସ୍ତେ ଯେମିତି ସ୍କୁଲରେ ପାଠ ପଢ଼ି ରହୁଛନ୍ତି ପାଠ ପଢ଼ୁଛନ୍ତି ସେଭଳିଆ ସେମାନେ ଆମର ସ୍କୁଲରେ ରହି ପାଠ ପଢ଼ୁଛନ୍ତି ଆଉ ଆମର ଏମିତି ଦେଶୀ ପିଲାମାନେ ଯେମିତି ସ୍କୁଲରେ ଖାଦ୍ୟ ଖାଆନ୍ତି ତାଙ୍କର ବି ସେଇ ଟାଇପ୍ର ଖାଦ୍ୟ ଆଉ ଜଷ୍ଟ ଖାଲି ତାଙ୍କର ଦେହଟି ଗରା ଆଉ ବାଳ ପୁରା ଧଳା
ଆଉ ନିହାତି ଭାବରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ କି ପାହାଡ଼ ଜଙ୍ଗଲ ଘେରା ଗାଁ ଯେଉଁ ଆମର ରହିଛି ଜଙ୍ଗଲ ଭିତରେ ଏମିତି ଗରା ଛୁଆଟିଏ ଦେଖିବା ପାଇଁ ଆମକୁ ବି ନୂଆ ନୂଆ ଲାଗେ। ବହୁତ ଦିନ ପରେ ସ୍କୁଲରୁ ଆସିଛି, ସେଥିପାଇଁ ଛୋଟିଆ ବ୍ଲଗ୍ଟିଏ ତିଆରିଛି ଆପଣମାନଙ୍କ ପାଇଁ। ଆଉ ଏ ଆମର ଖୁଡ଼ି ଡାକିବା ପାଇଁ ଯାଇଥିଲେ ଭଉଣୀକୁ, ତ ଚାଲନ୍ତୁ ଆମେ ଯାଉଛୁ, ତାଙ୍କ ଘରେ ମୁଁ ଛାଡ଼ିଦେବି, ତାପରେ ଘରୁ ଆମ ଘରକୁ ଯିବି। ତ ରହୁଛି, ବାଏ ବାଏ, ନମସ୍କାର।